ଓଡ଼ିଶା ସୀମାରେ ଅଟକିଥିବା ଆଳୁ ଟ୍ରକ୍ ପଶ୍ଚିମବଙ୍ଗ ଫେରିଯାଇଛି। ଶତାଧିକ ଆଳୁ ଟ୍ରକ୍ ରପ୍ତାନୀ ଅନୁମତି ନ ପାଇ ପଛକୁ ଫେରିଯାଇଛି। ଆଳୁ ଟ୍ରକ୍ ପଛକୁ ଫେରିବା ପରେ ଓଡ଼ିଶାରେ ଚିନ୍ତା ବଢ଼ିଯାଇଛି। ଯଦି ପଶ୍ଚିମବଙ୍ଗ ଆଳୁ ଟ୍ରକ୍ ନ ଦେବ ତେବେ ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିବୁ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। କିଛିଦିନ ହେବ ପନିପରିବାରେ ହାତ ମାରି ହେଉନଥିବା ବେଳେ ଆଳୁ ଦର ଲୋକଙ୍କୁ ଆଶ୍ୱସ୍ତି ଦେଇଥିଲା। ହେଲେ ଗତ ଦୁଇ ଦିନ ହେବ ଆଳୁ ଦର ଆକାଶ ଛୁଆଁ ହୋଇଛି। ଆଳୁ କିଲୋ 50 ଟଙ୍କା ହୋଇଥିବାରୁ ଖାଉଟି ଚିନ୍ତାରେ ରହିଛନ୍ତି। ପଶ୍ଚିମବଙ୍ଗରେ ଆଳୁ ଉତ୍ପାଦନ କମ୍ ହୋଇଥିବାରୁ ଆଳୁ ରପ୍ତାନୀକୁ ମନା କରାଯାଇଥିବା ସୂଚନା ମିଳିଛି। ନିଜ ରାଜ୍ୟର ଲୋକଙ୍କୁ ଆଳୁ ଯୋଗାଇବା ପରେ ବଳିଲେ ଅନ୍ୟ ରାଜ୍ୟକୁ ଦିଆଯିବ ବୋଲି କୁହାଯାଇଛି। ପ୍ରତିବର୍ଷ ଆଳୁ ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ଉପରେ ନିର୍ଭର କରେ। ହେଲେ ଚଳିତ ବର୍ଷ ଉତ୍ପାଦନ କମ୍ ହୋଇଥିବାରୁ ଆଳୁ ରପ୍ତାନୀକୁ ରୋକାଯାଇଛି। ତେବେ ଆଳୁ ସଙ୍କଟ ସ୍ଥିତି ମଧ୍ୟରେ ରାଜ୍ୟ ସରକାର 32 ଟଙ୍କାରେ ଆଳୁ ବିକ୍ରି କରିବାକୁ ସମସ୍ତ ବ୍ୟବସାୟୀଙ୍କୁ ଅନୁରୋଧ କରିଛନ୍ତି। ସେପଟେ ମମତା ବାନାର୍ଜୀ ଜାଣିଶୁଣି ଓଡ଼ିଶାକୁ ହଇରାଣ କରୁଛନ୍ତି। ଓଡ଼ିଶାର ଲୋକଙ୍କ ପାଇଁ ମମତା ଏପରି କରିବା ଠିକ୍ ନୁହେଁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।